ତିନି ଜଣ ଯୁବକ ନିଜ ଜ୍ଞାନ ଦ୍ୱାରା ରାଜାଙ୍କୁ ପ୍ରଭାବିତ କରି ରାଜପରିଷଦରେ ସ୍ଥାନ ପାଇବା ଲାଗି ଗୁରୁଗୃହରୁ ଯାତ୍ରା ଆରମ୍ଭ କଲେ। ରାଜଧାନୀ ଥିଲା ଅନେକ ଦୂର ଓ ଦୁର୍ଗମ। ଏକ ମାନଚିତ୍ର ନେଇ ତିନିହେଁ ଯାତ୍ରା ଆରମ୍ଭ କଲେ। ଏହି ବାଟରେ ପଡ଼େ ସ୍ୱାପଦ ସଂକୁଳ ଘଞ୍ଚ ଜଙ୍ଗଲ, ବିଶାଳ ପାହାଡ଼, ଗଭୀର ନଦୀ ଓ ମରୁଭୂମି। ସେହି ଜଙ୍ଗଲରେ ବାଟ ବଣା ହୋଇ ଜଣେ ଯୁବକ ଦଳଠାରୁ ଅଲଗା ହୋଇଗଲା। ଅନ୍ୟ ଦୁଇ ଜଣ ବିଚାର କଲେ ଯେ ହଜି ଯାଇଥିବା ବନ୍ଧୁଙ୍କୁ ଖୋଜିବା ଅର୍ଥ ବୃଥା ସମୟ ନଷ୍ଟ ଏବଂ ସେଥିରେ ସେମାନେ ବି ବାଟବଣା ହେବାର ଭୟ ରହିଛି। ଏଣେ ଖାଦ୍ୟ ପାନୀୟ ସୀମିତ। ତେଣୁ ସେମାନେ ମାନଚିତ୍ରକୁ ଆଧାର କରି ଏକ କଠିନ ରାସ୍ତା ଦେଇ ରାଜଧାନୀରେ ପହଞ୍ଚିଲେ। ରାଜା ସେମାନଙ୍କ ପାଣ୍ଡିତ୍ୟ ଦେଖି ରାଜପରିଷଦରେ ସ୍ଥାନ ଦେଲେ। ସେମାନଙ୍କ ଠାରୁ ହଜି ଯାଇଥିବା ବନ୍ଧୁଙ୍କ କଥା ଶୁଣି ରାଜା ମନ ଦୁଃଖ କଲେ। ପ୍ରାୟ 6 ମାସ ପରେ ପାଗଳ ବା ଭିକାରୀ ଭଳି ଦିଶୁଥିବା ଜଣେ ବ୍ୟକ୍ତି ରାଜ ଦରବାରରେ ଉଭା ହେଲେ। ଜଣାଗଲା ଯେ ସେହି ହେଉଛନ୍ତି ବଣରେ ହଜିଯାଇଥିବା ସେହି ଯୁବକ। ରାଜା ଥିଲେ ଗୁଣୀ ଓ ଜ୍ଞାନୀ। ମହାମନ୍ତ୍ରୀ ଅତ୍ୟନ୍ତ ବୃଦ୍ଧ ହୋଇ ଅବସର ନେବାକୁ ଚାହୁଁଥିବାରୁ ରାଜା ସେହି ଯୁବକଙ୍କୁ ନିଜର ମନ୍ତ୍ରୀ ପଦ ଦେଲେ। ସଭାସଦମାନଙ୍କୁ ରାଜା କହିଲେ, ଏ ଯୁବକ ତାଙ୍କ ଦୁଇ ବନ୍ଧୁଙ୍କ ଭଳି ପଣ୍ଡିତ ହୋଇଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାହା ବଡ଼ କଥା ନୁହେଁ। ଯେଉଁ ବ୍ୟକ୍ତି 6 ମାସ କାଳ ଜଙ୍ଗଲ, ମରୁଭୂମି ଓ ପର୍ବତ ଦେଇ ଏକୁଟିଆ ଯାତ୍ରା କରି ନିଜକୁ ମରଣ ମୁହଁରୁ ବଞ୍ଚାଇ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ, ତାଙ୍କ ଅଭିଜ୍ଞତା ସମସ୍ତଙ୍କଠାରୁ ଅଧିକ ମୂଲ୍ୟବାନ। ତାଙ୍କ ସାହସ ଓ ବିଶ୍ୱାସ ସମସ୍ତଙ୍କଠାରୁ ଅଧିକ ଦୃଢ଼। ଏହି ଅନୁଭୂତି ତାଙ୍କ ଭିତରେ ଯେଉଁ ସ୍ୱତନ୍ତ୍ର ନେତ୍ର ଖୋଲି ଦେଇଥିବ, ତାହା ମୋ ଲାଗି ଦିଗ୍ଦର୍ଶକର କାର୍ଯ୍ୟ କରିବ।